हेलो एवरीवन, वेलकम बैक टू सातवानर श्रेणी षष्ठ पिले। आज वीडियो रे तुम्हारा जो विद्यालय अर्धवार्षिक हाफेली जो परीक्षा हो पाने जहाँ को समेटिव असेसमेंट वन कौजे तार साहित्यर पे एक नमूना प्रश्न पत्र को आम एटे डिस्कस करा तेणु कहीं मत स्किप करा ना समस्ते शेष पर्यटन देखा। तो पाने प्रकार प्रश्न पत्र मिले तुम निजर नाम ये मेनसन कर बुझीपना कौन मेनसन कर निजर नाम ये मेनसन कर जस्ट सेकेंड ओके निज ना को पाने लिख निज रोल नंबर लिख कौ तारीख एग्जाम होता लिख विद्यालय ना लिख ब्लक ना ये लिख आ जिला ना ये लिख ओके पाने देख कौ प्रकार प्रश्न आसपार देख पाने देख गोटे पाराग्राफ दिगला जहाँ अनुच्छेद लेखन ले कहे तो पढ़वा लिखापी चेस्टा कर तो अनुच्छेद टे देख पढ़वा गोटे जंगल गोटे ताल गच पाखे घास बुदा टे ताल गच सब से घास बुदा को ताच्छल्य करी बहुत कथा कहे हे घास बुदा तोड़े ताल गच घास बुदा को कहे हे घास बुदा तू तो सब भूईरे लगि रही चु हेले मत देख मु किपरी आकाश आकाश छुआ होई उपरे थाई सारा दुनिया देखुची तेणु मु शक्तिशाली आ बलशाली आ तू तले भूईरे लाखि रही कौन भावुचु तू मो सहित कौन समकक्ष हो बोली घास ये सब कथा शुणी कहला समय आसिले देखा किए बलशाली हठात दिने कौन होला ना झड़ तोफान मारी आसला बड़ बड़ गच से ही ताल गचटी भूईरे लुटि पड़ला तार एतादृश्य अवस्था देख घास कहला ताल गच भाईना तुमर एक ही दुरावस्था तुम्हें तो मो भाई आज मटे शईगल हेले तुम्हें सब कौले तुम्हें भारी बलशाड़ी बोली शक्तिशाली बोली मुमूर्ष अवस्था शेष अवस्था ताल गचटी कहला घास भाईना मोर भूल मु बुझीपार दयाक मत क्षमा कर दिखा देख पे कुछ कम पचार ताल गच के भांगी पड़ा खरारे ना बर्षार ना शीतरे ना झड़ तोफान आंसर हो झड़ तोफान ठीक अच्छे नेक्स्ट देख मुमूर्ष अवस्था ताल गच घास को कौन करने कहला ना मुमूर्ष अवस्था ताल गच घास को क्षमा करने को कहला ऑप्शन घ ताल गच निजक बलशाड़ी बोली भावुला कहीं कारण ताल गच आकाश छुआ होजक से बलशाड़ी बोली भावुला। चार नंबर क्वेश्चन निजर भूल को ताल गच के बुझीपारा झड़ तोफान ताल गच भूईरे शोजा पर निजर से भूल बुझीपारा। पांच नंबर क्वेश्चन देख एटी हाँ यही अनुच्छेद आम कौन शिक्षा पाचे ये अनुच्छेद आम शिक्षा पाचे जे जिते बलशाड़ी बा शक्तिशाली हेले दिने दिने तार पतन घट कविता अच्छा देख पे कविता दिला हम पढ़ा विशाल सगर उच्च पहाड़ माँ ठारु कही नुह नुहति बड़ विशाल सगर उच्च पहाड़ माँ ठारु कही नुहति बड़ फुलठू कोमल फुलठर मध्य अधिक कोमल अटे जन्नठू अधिक शीतल अटे स्नेहर गदी मो माँ कोल मीन माँ कोल फुलर फूल ठार कोम अटे जह्नवा चंद्र ठार अधिक थंडा दिए ये विशाल सगर उच्च पहाड़ माँ ठार कई नुहत तो माँ तुलन में यही विशाल सगर आज उच्च पहाड़ अच्छी ता बड़ नुहे तो पद्यर अर्थ किसी एमती देती तो देख कविताटे माँ कोल को क्या सहित तुलना कर माँ कोल को खेल पड़िया ना तुलार गदी ना घास गालचा ना आंसर पे मैंने स्नेहर गदी ओके स्नेहर गदी नेक्स्ट देख किए फुलठार अधिक कोमल बोली कहुई ना माँ माँ हूँ फुलठार अधिक कोमल माँ समस्त बड़ बोली कहीं कहुई आनंद क्वेश्चन देख मार हृदय समुद्र भाई विशाल पहाड़ भाई उच्च आ फुलठार कोमल जनठार शीतल होता जो माँ समस्त बड़ बोली कहुई निम्नलिखित पदर कौन बुझ निज भाषा दुधार लेख बाछुरी चराई जाई बाछुरी चराई जाई काली पथश्रम पाई अलसरे अछु सोई अशगत हुए कि शरीर है तो माता जशोदा श्रीकृष्ण संबर्धे कहते बाछुरी चराई जाई काली पथश्रम पाई अलसरे अछु सोई अशगत हुए कि शरीर है आ विषय आमको लिखी दुई मार्के लिखी दुईधारे लेख बोली कही तो देख एत डेरी होते मत श्रीकृष्ण निदरू न उठबारू से बाछुरी चरवाक जा पथश्रम होता जो
ଶାରୀରିକ ଦୁର୍ବଳତା ଜନିତ ଅଳସରେ ଶୋଇପଡ଼ୁଛନ୍ତି ବୋଲି ମାତା ଯଶୋଦା ମନରେ ବିଚାର କରୁଛନ୍ତି। ଏଠି ଦେଲା ଗୋଟେ ଚିତ୍ର ଦେଲା ପିଲାମାନେ, ଛବି ଦେଖି ଯାହା ବୁଝୁଛ 30ରୁ 40 ଶବ୍ଦ ମଧ୍ୟ ଲେଖ, 4 ମାର୍କର କୋଶ୍ଚିନ୍। ଦେଖ ପିଲେ, ଗୁରୁଙ୍କୁ ନ ମଣିବା ଦର, ତ ଏଇ ଚିତ୍ରରେ ଗୋଟେ ଜଣେ ଗୁରୁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେଥିପାଇଁ ଗୁରୁଙ୍କୁ ନ ମଣିବା ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବନା ମୁଖ୍ୟତଃ ଗୁରୁକୁଳ ଶିକ୍ଷା ସମୟର। ପୌରାଣିକ ଯୁଗରେ ଶିଷ୍ୟମାନେ ଗୃହ ତ୍ୟାଗ କରି ଗୁରୁଙ୍କ ଆଶ୍ରମରେ ରହି ବିଦ୍ୟା ଶିକ୍ଷା ଲାଭ କରୁଥିଲେ। ତମେ ସମସ୍ତେ ଜାଣିଥିବ ଯେ ଅତ୍ୟ କାଳରେ ପିଲାମାନେ ପାଠ ପଢ଼ିବା ପାଇଁ ଜଙ୍ଗଲକୁ ଯିବାର, ଗୁରୁକୁଳ ଆଶ୍ରମକୁ ଯିବାର, ସେଠାରେ ପାଠ ପଢ଼ିବାର, ଆଉ ବର୍ଷ ବର୍ଷ ତମାମ ଘରକୁ ଆଉ ଯିବାର ନାହିଁ। ଗୁରୁଙ୍କ ପ୍ରତି ଭକ୍ତି, ସେବା ଆଉ ତାଙ୍କର ବାଣୀ, ବୋଲେ ଗୁରୁଙ୍କର ବାଣୀ ସେମାନଙ୍କର ହୃଦୟକୁ ଆଲୋକିତ କରୁଥିଲା। ଗୁରୁଙ୍କ ମୁଖ ନିଃସୃତ ବାଣୀକୁ ମନ ଧ୍ୟାନ ଦେଇ ଶୁଣି ତାହାକୁ ମନେ ରଖୁଥିଲେ, ଆଉ ନିଜ ଜୀବନରେ ତାହାକୁ ପାଳନ କରିବାକୁ ଚେଷ୍ଟା କରୁଥିଲେ। ଗୁରୁଙ୍କର ପଦଟିଏ କଥା ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ, କୋଟି କୋଟି ରୂପରେ ଉପାସିତ ହେଉଥିଲା। ଜନପଦର କୋହଳ ଠାରୁ, ଜନପଦର କୋଳାହଳ ଠାରୁ, ମିନ୍ସ ଲୋକ ଯଦି ଲୋକଙ୍କ ଲୋକମାନେ ଯେଉଁଠାରେ ରହୁଥିଲେ ସେଠା ଯଦି ହେଇଥାନ୍ତା, ଯଦି ସ୍କୁଲ ମାନେ ସେ ସମୟର ସ୍କୁଲ ଗୁଳୁଗୁଳ, ତ ପିଲାମାନେ ହୁଏତ ଭଲସେ ପାଠ ପଢ଼ି ପାରିନଥାନ୍ତେ। କିନ୍ତୁ ଜନପଦର କୋହଳ ଠାରୁ ବହୁ ଦୂରରେ ଅରଣ୍ୟର ଶୁଭାଶବଦ ଆଉ ନିର୍ଜନତା ମଧ୍ୟରେ ଗୁରୁଙ୍କର ବେଦ ମନ୍ତ୍ର ଧ୍ୱନି ସେମାନଙ୍କ ମଧ୍ୟରେ ଥିବା ଦେବତ୍ୱକୁ ଉଜ୍ଜୀବିତ କରୁଥିଲା। ଏକା ନମ୍ବର କୋଶ୍ଚିନ୍, ତଳେ ଯାଇଥିବା ବାକ୍ସରେ ଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ନିଜ ମନରେ ଏକ ଅନୁଚ୍ଛେଦ ଲେଖ। 1947 ଇଂରେଜ, ଆଧୁନିକ, ବାପୁଜୀ, ଅହିଂସା, ତ୍ରିରଙ୍ଗା ପତାକା, ଲାଲକିଲ୍ଲା, ନେହେରୁ ଆଉ ସଂଗ୍ରାମ। ଦେଖ, 1947 ଅଗଷ୍ଟ ମାସ 15 ଦିନ ଭାରତ ସ୍ୱାଧୀନତା ଲାଭ କରିଥିଲା। ବାପୁଜୀଙ୍କ ନେତୃତ୍ୱରେ ସତ୍ୟ ଓ ଅହିଂସା ସଂଗ୍ରାମ ବଳରେ ଇଂରେଜ ଶାସକମାନେ ଦେଶ ଛାଡ଼ି ଯିବାକୁ ବାଧ୍ୟ ହୋଇଥିଲେ। ଦିଲ୍ଲୀର ଲାଲକିଲ୍ଲାଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ଭାରତର ନୂତନ ପ୍ରଧାନମନ୍ତ୍ରୀ ନେହେରୁ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ନେହେରୁ କଂଗ୍ରେସର ଅନ୍ୟ ତୁଙ୍ଗ ନେତୃମଣ୍ଡଳୀଙ୍କ ଉପରେ ଆଧୁନିକ ଭାରତ ନିର୍ମାଣର ଦାୟିତ୍ୱ ନ୍ୟସ୍ତ ହୋଇଥିଲା। ଗପକୁ ଆଉ ଦୁଇ ଧାଡ଼ି ବଢ଼ାଇ ଲେଖ। ଏଠି ଲେଖିଲା ଯେ ଗୋଟେ ମୁନା ମୁନି ଭାଇ ଭଉଣୀ, ମୁନା ସିନା ସାନ କିନ୍ତୁ ଭାରି ଦୁଷ୍ଟ। ଥରେ ଗୋଟେ ଘର ଚଟିଆକୁ ଧରି ଆଣି ତା ଉପରେ ମାଆଙ୍କ ଅଳତା ବୋଲିଦେଲେ, ତାପରେ କ'ଣ ହବ, ତାପରେ କ'ଣ ହବ ନା ଦେଖ, ଆଉ ମୁନିଙ୍କୁ ଡାକିଲା ଅଳତା ବୋଳା ଘର ଚଟିଆକୁ ଦେଖିବା ପାଇଁ। ଆଉ ମୁନିଙ୍କୁ ଡାକିଲା ଅଳତା ବୋଳା ଘର ଚଟିଆକୁ ଦେଖିବା ପାଇଁ, ତ ମୁନି ଦୌଡ଼ି ଦେଖିଲା ଘର ଚଟିଆ ଘର ସାରା ଉଡ଼ି ବୁଲୁଛି, ଚାରିଆଡ଼େ ଅଳତା ସବୁ ଠୋପା ଟୋପା ହୋଇ ପଡ଼ିଛି। ମୁନାର ଦୁଷ୍ଟମୀକୁ ବାପାଙ୍କୁ କହିବ ବୋଲି ମୁନି ସେ ଘରୁ ଦୌଡ଼ି ପଳାଇଲା। ଅସଜଡ଼ା ପଦକୁ ସଜ ଲେଖ। ଅଧମ ଗୋଟିକା ପୁଳି, ଲବଣୀ ସଙ୍ଗେ ଗୋଳି, ଅମୃତବାଣୀ କଦଳୀ, ଖଣ୍ଡେ ସଙ୍ଗେ ମୁଞ୍ଜେଇବି ସରହେ। ମିଧବ, ଅମୃତ ପାଣି କଦଳୀ, ଲବଣୀ ସଙ୍ଗେତ କୋଳି ଗୋଳି, ଅଧମ ପୁଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ, ଏହି ଉକ୍ତିରୁ ତୁମେ କ'ଣ ବୁଝୁଛ ଲେଖ। ଲେଖକ ବ୍ରହ୍ମଚାରୀ ମୁହିଁ ନାମକ ଜଣେ ଗରିବ ପିଲାଙ୍କୁ ସାହାଯ୍ୟ କରିଥିଲେ। ତାଙ୍କରି ସାହାଯ୍ୟ ବଳରେ ସେ ପାଠ ପଢ଼ି ଲେଫ୍ଟନାଣ୍ଟ ପଦବୀ ଲାଭ କରିଥିଲା। 1943 ଖୋର୍ଦ୍ଧା ସେସନରେ ଅକସ୍ମାତ ତା ସହିତ ସାକ୍ଷାତ ହୋଇ ଲେଖକ ପୂର୍ବ ପରିସ୍ଥିତି ମନେ ପକାଇ ଆଶ୍ଚର୍ଯ୍ୟ ହୋଇଥିଲେ। ସେ ସାହାଯ୍ୟ କରିଥିବା ପିଲାଟି ଏଭଳି ପଦବୀରେ ଚାକିରି ପାଇଥିବାରୁ ସେ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛନ୍ତି। ତେଣୁ ସୁବିଧା ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିପାରେ। ଓକେ, ନେକ୍ସଟ ଦେଖ। ବନମାଣୀ ପ୍ରବନ୍ଧର ଲେଖକଙ୍କ ନାମ କ'ଣ? ଲେଖକଙ୍କ ନାଁ ହେଉଛି ପଣ୍ଡିତ ଗୋପବନ୍ଧୁ ଦାସ। 16 ନମ୍ବର କୋଶ୍ଚିନ୍, ଗୋପବନ୍ଧୁକୁ କାହିଁକି ଦରିଦ୍ରର ବନ୍ଧୁ ବୋଲି କୁହାଯାଏ? ଗୋପବନ୍ଧୁ ବନ୍ୟା ବାତ୍ୟା ନାନା ନାନା ପ୍ରାକୃତିକ ଉତ୍ପାତ ସମୟରେ ପ୍ରପୀଡ଼ିତମାନଙ୍କୁ ପ୍ରାଣପାତ କରି ସାହାଯ୍ୟ କରୁଥିଲେ। ଅସହାୟ ଦରିଦ୍ରମାନଙ୍କ ପାଇଁ ତାଙ୍କ ପ୍ରାଣରେ ଥିଲା ଅମାପ ଦରଦ। ଦରିଦ୍ରମାନଙ୍କର ବନ୍ଧୁ ଏହି ମହାନ ସେବକ ଉତ୍କଳ ନାମରେ ପରିଚିତ ଥିଲେ। 17 ନମ୍ବର କୋଶ୍ଚିନ୍,
महिमंडल दुख चाह रेखांकित शब्द आउ गोटे नाम निम्न रूप बाछ ସେଇଟା ପିଲା ମଣ୍ଡଳ ତଳେ ଗାର ଦିଆହେଇଛି ରେଖାଙ୍କିତ ଶବ୍ଦଟା ଆଉ ଗୋଟେ ନାମ ତ ମଣ୍ଡଳ ଅର୍ଥ କ'ଣ ମଣ୍ଡଳର ଅର୍ଥ ହେଉଛି ପିଲାମାନେ ସୂର୍ଯ୍ୟ ବର୍ଷା ଶବ୍ଦର ଗଦିରୂପ ବର୍ଷା ପର୍ବତ ପର୍ବତ ଅଲଗା ଶବ୍ଦରୁ ବାଛ ବନ ଅରଣ୍ୟ ଉପବନ ପର୍ବତ ପର୍ବତ ହବ ଅଲଗା ନିର୍ଭୁଲ ଶବ୍ଦଟି ବାଛ ଆଉ ଟିଚିହ୍ନ ଦିଅ ଆଗ ଯେଉଁ ପିଲା ହବ ଜାତୀୟ ଏଇଟା ହବ ଓକେ ନାଇଁ ଦେଖ ତୁମର ଦେଶ ପାଇଁ ଶକ୍ତି ଜ୍ଞାନ ହେଲେ ପରିପକ୍ୱ କାମ କରିବାକୁ ପାଇବ ଆଗକୁ ସଜାଇ ଲେଖିବା ବେଲେ କ'ଣ ହବ ନା ତୁମର ଶକ୍ତି ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିପାରିବ ନିର୍ବାଚନ ଶବ୍ଦ ବ୍ୟବହାର କରି ନୂତନ ବାକ୍ୟଟିଏ ଗଠନ କର ନିର୍ବାଚନ ଗଣତନ୍ତ୍ର ଶାସନରେ ନିର୍ବାଚନ ଏକ ମୁଖ୍ୟ ବ୍ୟବସ୍ଥା ଅଟେ ଓକେ ନେକ୍ସଟ କ୍ୱେଶ୍ଚନ ଦେଖ ଚାରିଆଡ଼େ ଗାନ୍ଧୀଙ୍କ ନାମ ଡେସ୍ ହୋଇଗଲା ଚାରିଆଡ଼େ ଗାନ୍ଧୀଙ୍କ ନାମ ପ୍ରଚାରିତ ହୋଇଗଲା କ୍ଷୁଦ୍ର ନାହିଁ କ୍ଷୁଦ୍ର ଆଚ୍ଛା ଏଇଟା ହବ କ୍ଷୁଦ୍ର ଗଳ୍ପ କ'ଣ ହବ କ୍ଷୁଦ୍ର ଗଳ୍ପ ଗଳ୍ପ କ୍ଷୁଦ୍ର ଗଳ୍ପ ଆଠରୁ ଯେପରି ଅଷ୍ଟ ସେହିପରି ଷୋହଳରୁ ଷୋଡ଼ଶ ବଂଶୀ ଧରି ଧରନ୍ତି ଯେ ସେ ବଂଶୀଧର ଆଉ କେତେ ଶବ୍ଦ ଲେଖିଲେ କହିଛି ଚକ୍ର ଧରନ୍ତି ଯେ ଚକ୍ରଧର ଓକେ ଭିକାରୀକୁ ଭିକ ଦିଅ ରେଖାଙ୍କିତ ପଦର ଲିଙ୍ଗ ବଦଳାଇ ବାକିଟୁ ଲେଖ ଭିକାରୁଣୀକୁ ଭିକ ଦିଅ ଭିକାରୁଣୀକୁ ଭିକ ଦିଅ ନେକ୍ସଟ କ୍ୱେଶ୍ଚନ ଦେଖ କଳାକନା ବୁଲାଇବାର ଅର୍ଥ ହେଉଛି ଚୋରି କରିବା ଲୁଟି ନେବା କଳାକନା ବୁଲାଇବା ଅର୍ଥ ହେଉଛି ମନୋଜର ଅନୁପସ୍ଥିତିରେ ଚୋରମାନେ ତା ଘରେ କଳାକନା ବୁଲାଇ ଦେଲେ ମିଛି ଚୋରି କରିଦେଲେ ଅନ୍ଧାରରେ ବାଟଘାଟ ଦେଖାଯାଉ ନାହିଁ ଅନ୍ଧାରରେ ବାଟଘାଟ ଦେଖାଯାଉ ନାହିଁ ଏଖାଏଁ ତ ପଦ ପରି ଆଉ ଏକ ଯୁଗ୍ମ ଶବ୍ଦ ବାଟଘାଟ ଯିଏ ନେଲା ଆଉ ଗୋଟେ ପିଲା ନେବ ଲୁଗାପଟା ହେଲା ବ୍ୟୟ ସହିତ ସାପେକ୍ଷ ଯୋଡ଼ିଲେ ବ୍ୟୟ ସାପେକ୍ଷ ସେହିପରି ସାପେକ୍ଷ ଆଉ ଗୋଟେ ଶବ୍ଦ ଲେଖ ବୋଲି ସେ କହୁଛି ସମୟ ସାପେକ୍ଷ ନାଇଁକି ବ୍ୟୟ ସାପେକ୍ଷ ସମୟ ସାପେକ୍ଷ ପିତୃପଣିଆକୁ କୁହାଯାଏ ପିତୃତ୍ୱ ସେହିପରି ଆଉ ଆଉ ଗୋଟେ ଶବ୍ଦ ଲେଖ ମାତୃତ୍ୱ ଭ୍ରାତୃତ୍ୱ ଇତ୍ୟାଦି ଜଷ୍ଟ ସେକେଣ୍ଡ ପିଲା ଟିକେ ରହିଲ ଦେଖ ବୋଲି ଯେଉଁ ପ୍ରକାର ପରିଚୟରୁ ପରିଚିତ ସେହିପରି ପ୍ରଭାବରୁ ପ୍ରଭାବିତ ପ୍ରଭାବିତ ସମ୍ପର୍କ ବୁଝି ଶୁଣିଛନ୍ତି ଆପଣଙ୍କର ପରିଚିତ ଅପରିଚିତ ସାଧାରଣ ଅସାଧାରଣ ସାଧାରଣ ଅସାଧାରଣ ବନ୍ଧୁଣୀ ମଧ୍ୟରୁ ରେଖାଙ୍କିତ ପଦ ବଦଳାଇ ଆଉ କେଉଁ ଶବ୍ଦ ଲାଗିପାରିବ ତାକୁ ଯୋଡ଼ି ବାକ୍ୟଟିକୁ ପୁଣି ଥରେ ଲେଖିବା ଛାତ୍ରମାନେ ଦେଶର ମେରୁଦଣ୍ଡ ଓକେ ତାପରେ କ'ଣ ହବ ନା ସେମାନେ ଛାତ୍ରମାନେ ମିଶି ଏଠି ସେମାନେ ହବ ସେମାନେ ଦେଶର ମେରୁଦଣ୍ଡ ଛାତ୍ରମାନେ ବଦଳ ସେମାନେ ଲେଖିପାରିବା ଏମାନେ ଉପଯୁକ୍ତ ବିରାମଚନ୍ଦ୍ର ଲେଖା ଲେଖି କହିଛି ତ ଲେଖିବା ବେଳେ ଏଇ ପ୍ରକାର କିଛି ହବ ପିଲାମାନେ ସେ ମୋ ଆଡ଼େ ଚାହିଁ ସ୍ମିତ ହାସ୍ୟ କରି ହିନ୍ଦୀରେ କହିଲେ ତାପରେ ଏଠି କମ୍ ଆଦି ହେଲା ଉଦ୍ଧୃତ ଆରମ୍ଭ ହେଲା ଆମେ ପିଲା ଆସିବ ଆଜି ଦିନ ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁ ମୋତେ ସମ୍ଭାଳିବୁ କିପରି କୁସିମା ଲାଷ୍ଟ ଉଦ୍ଧୃତ କାମ ଶେଷ ତୁ ପିଲା ଏହି ପ୍ରକାର ତୁମର କିଛି ପ୍ରଶ୍ନପତ୍ର ରହିବ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସୁଛି ପସନ୍ଦ ଆସିଛି ନିହାତି ଲାଇକ୍ କରିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଓକେ ଥ୍ୟାଙ୍କ ୟୁ ସୋ ମଚ୍